ହରିଣ ଓ କଇଁଛ ଦୁଇ ସାଙ୍ଗ ଥିଲେ। ସେମାନେ ଦୁହେଁ ନଈକୂଳରେ ଗପସପ ହୁଅନ୍ତି। ଦିନକର କଥା। ହରିଣ ମନ ଖୁସିରେ ଗୀତ ଗାଇ ଗାଇ ଚାଲିଥାଏ। ଯେଉଁଠି ଛନଛନିଆ କଅଁଳିଆ ପତ୍ର ଦେଖୁଥାଏ, ସେଥିରୁ ଗୋଟିଏ ଗୋଟିଏ ପାଟିରେ ପକାଉଥାଏ। ହଠାତ୍ ଗୋଟିଏ ବୁଦାମୂଳରୁ ଖସ୍ ଖସ୍ ଶବ୍ଦ ହେଲା। ସେ ଚମକିଗଲା। ଚାହିଁବାକୁ ସାହସ ନଥାଏ, ତଥାପି ଚାହିଁ ଦେଖିଲା। ଗୋଟିଏ ମହାବଳ ବାଘ। ଏଥର ହରିଣର ସବୁ ଖୁସି ପାଣି ଫାଟିଗଲା। ହା ହା ହା, କ'ଣ ଭାବୁଛୁ ମୋ କବଳରୁ ଖସିଯିବୁ? ସେ ବୃଥା ଚିନ୍ତା କରନା। ଭଲରେ ଭଲରେ ମୋ ପାଖକୁ ଆ। ମୁଁ ମୋ ନିତ୍ୟକର୍ମ ସାରେ, ତାପରେ ତୋ କଥା ଚିନ୍ତା କରିବି। ସେତେବେଳ ଯାଏ ତୋତେ ଜୀଇବାକୁ ସମୟ ଦେଇପାରିବି। ଆଉ ଯଦି ତୁ ଚାଲାକି କରୁ, ଏଇନେ ତୋତେ ତଡ଼ପେଇ ତଡ଼ପେଇ ମାରି ଖାଇବି। ତାପରେ ପଛେ ଦାନ୍ତ ପତର ଘଷିବି। ହରିଣ ମରଣକୁ କେବେ ଏତେ ପାଖରୁ ଦେଖିନଥିଲା। ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ସେ ଚିନ୍ତା କଲା, ବାଘକୁ ତ ବଳରେ ପାରି ହେବନି। ଏତେ ପାଖରୁ ଦୌଡ଼ି ତାକୁ ଚକମା ଦେଇ ହେବନି। ଆତ୍ମସମର୍ପଣ କରିବା ଅପେକ୍ଷା କୌଶଳଟିଏ କରିବି। ମନେ ମନେ ବୁଦ୍ଧିଟିଏ ପାଞ୍ଚି ବାଘକୁ କହିଲା, ମହାରାଜ, ମୁଁ ଆପଣଙ୍କଠାରୁ କେଉଁ କଥାରେ ଅଧିକା ଯେ ଲଢ଼େଇ କରିବି କି ଚାଲାଖି କରିବି? ଆଜି ନହେଲେ କାଲି ମୋ ଜୀବନ ତ ଆପଣଙ୍କ ମୁହଁରେ। ମୁଁ ସକାଳୁ ଟୋପେ ବି ପାଣି ପିଇନି, ଆଉ ଆପଣଙ୍କୁ ଦେଖି ମୋର ସବୁ ରକ୍ତ ଶୁଖିଗଲାଣି। ଯଦି ପାଣି ମନ୍ଦିଏ ପିଇ ଦିଅନ୍ତି, ସତେଜ ହେଇଯାଆନ୍ତି, ଆଉ ତାପରେ ଆପଣ ମୋତେ ଖାଆନ୍ତେ। ତୁ ଠିକ୍ କହିଛୁ। ହଉ ଚାଲ, ନଈ ପାଖକୁ ଯିବା। ସେଇଠି ତୁ ପାଣି ପିଇବୁ, ଆଉ ମୁଁ ମୋ ନିତ୍ୟକର୍ମ ସାରି ତୋତେ ସେଇଠି ଖାଇବି। ଚାଲ। ବାଘ ଆଉ ହରିଣ ମିଶି ନଈକୂଳକୁ ଚାଲିଲେ। ସେତେବେଳକୁ କଇଁଛ ନଈକୂଳରେ ଖରା ପଇଁ ହେଉଥାଏ। ହଠାତ୍ ହରିଣ ଓ ତା ପଛରେ ମହାବଳ ବାଘକୁ ଦେଖି କଇଁଛ ସବୁ କଥା ବୁଝିଗଲା। ସେ ସାଙ୍ଗେ ସାଙ୍ଗେ ଟିକିଏ ପାଣିକୁ ପଶିଗଲା। ବାଘ ଟିକିଏ ଦୂରରେ କୂଳରେ ଠିଆ ହେଇଥାଏ। ହରିଣ ପାଣି ପାଖକୁ ଆସିଲା ପାଣି ପିଇବା ବାହାନାରେ। କଇଁଛକୁ ଚୁପି ଚୁପି କହିଲା, କଇଁଛ ଭାଇ, ଆଜି ମୋର ଶେଷ ଦିନ। ତୁମ ଭରସାରେ ମୁଁ ପାଣି ପିଇବା ବାହାନା କରି ଏଠିକି ଆସିଛି। ତମେ କିଛି କରିପାରିବ ତ କର, ନହେଲେ ମୁଁ ଆଜି ମଲି। ତାପରେ କଇଁଛ କହିଲା, ତୁମେ ଆଦୌ ଚିନ୍ତା କରନି। ବାସ୍ ପାଣି ପିଇବା ବାହାନାରେ ମୋ ଉପରେ ଚୁପ୍କି ଠିଆ ହେଇଯାଅ। ତାପରେ ଦେଖ କ'ଣ ହଉଛି। ଧୀରେ ଧୀରେ କଇଁଛ ନଦୀ ଭିତରକୁ ଚାଲିଲା। ବାଘ କଇଁଛକୁ ଆଦୌ ଦେଖିନଥିଲା କି ଦେଖିପାରୁ ନଥିଲା। ହଠାତ୍ ବାଘର ନଜର ପଡ଼ିଲା ବେଳକୁ ହରିଣ ପାଣି ଭିତରେ ଠିଆ ହେଇଛି, ଆଉ କୂଳଠାରୁ ଦୂରକୁ ଦୂରକୁ ଆପେ ଆପେ ଚାଲି ଯାଉଛି। ସେତେବେଳକୁ ହରିଣ ବାଘର ଆୟତ୍ତ ବାହାରେ ହେଇସାରିଲାଣି। ବିଚରା ବାଘକୁ ପହଁରା ଜଣା ନଥିଲା। ହରିଣ ଆଉ କଇଁଛ ନଦୀର ଏକୂଳରେ ଆସି ପହଞ୍ଚିଗଲେ, ଯୋଉଠି ତିଳେ ମାତ୍ର ବାଘର ଭୟ ନଥିଲା।